ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ଧାନ ମଣ୍ଡିର ଟୋକନକୁ ନେଇ। ଆଜି ଦେଖନ୍ତୁ, ଧାନ ମଣ୍ଡିର ଟୋକନ ଯାହାକି ଆସିଯାଇଛି। ଯେଉଁ ଚାଷୀଙ୍କର ଟୋକନଟି ପୂର୍ବରୁ ଆସିନଥିଲା, ଏବେ ଯାହାକି ଆପଣଙ୍କର ଟୋକନଟି ଆସିଯାଇଛି। ଯାହାକି ଚାଷୀ ମାନେ ଟୋକନକୁ ନେଇ ବହୁତ ସାରା ଯାହାକି ହଇରାଣ ହରକତରେ ପଡ଼ୁଥିଲେ, ଏବେ କିନ୍ତୁ ଆପଣଙ୍କର ଯେଉଁ ଟୋକନ ରହିଛି, ସେଇ ଟୋକନଟି ଆସିଯାଇଛି। ତେବେ କେଉଁ ଚାଷୀଙ୍କର ଟୋକନଟି ଆସିଛି, ତା ସହିତ ଏ ନେଇ କ'ଣ ଇନଫର୍ମେସନ୍ ରହିଛି, ଆପଣ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେଇ ନେଇ ଇନଫର୍ମେସନ୍ ପୁରା ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, କେଉଁ ଚାଷୀଙ୍କର ଟୋକନଟି ବର୍ତ୍ତମାନ ଯାହାକି ଆସିସାରିଛି। ଦେଖନ୍ତୁ, ବର୍ତ୍ତମାନ ଯାହାକି 12ଟି ଜିଲ୍ଲାରେ ଧାନ ସଂଗ୍ରହ ଜାରି ରହିଛି। ତେବେ ଆପଣଙ୍କର ଯେଉଁ 12ଟି ଜିଲ୍ଲା ରହିଛି, କେଉଁ ସବୁ ଜିଲ୍ଲାରେ ଆପଣଙ୍କର ଧାନ ସଂଗ୍ରହ କରାଯାଉଛି, ସେ ନେଇ ମଧ୍ୟ ଆପଣଙ୍କୁ ମୁଁ ଜଣାଇଦେବି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ଟୋକନ ରହିଛି, କେଉଁ ଚାଷୀଙ୍କୁ ଟୋକନ ଯାହାକି ବର୍ତ୍ତମାନ ଦିଆଯାଇଛି, ସେ ନେଇ ତଥ୍ୟଟି ଆପଣଙ୍କୁ ମୁଁ ଦେଖନ୍ତୁ ଜଣାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନ୍ୟୁଜ୍ ରହିଛି, ଏଇ ନ୍ୟୁଜ୍ରେ ପୁରା ଅପଡ଼େଟ୍ ଅଛି ଯେ ଅନ୍ୟପଟେ ଆଉ ଚାରୋଟି ଜିଲ୍ଲା, ଅର୍ଥାତ୍ ଆପଣଙ୍କର 12ଟି ଜିଲ୍ଲାରେ ଆପଣଙ୍କର ଧାନ ସଂଗ୍ରହ କରାଯାଉଛି, ଅନ୍ୟପଟେ ଆଉ ଚାରୋଟି ଜିଲ୍ଲାରେ ଚାଷୀମାନଙ୍କ ପାଇଁ ଆଗୁଆ ଟୋକନ ପ୍ରଦାନ କରାଯାଇଛି। ଯାହାକି ସରକାରଙ୍କ ତରଫରୁ ଆପଣଙ୍କର ଆହୁରି ଚାରିଟା ଡିଷ୍ଟ୍ରିକ୍ଟର ଚାଷୀଙ୍କୁ ଆଗୁଆ ଯାହାକି ଟୋକନ ପ୍ରଦାନ କରାଯାଇଛି। କେଉଁ ଡିଷ୍ଟ୍ରିକ୍ଟରେ ପ୍ରଦାନ କରାଯାଇଛି? ବାଲେଶ୍ୱର, ନୟାଗଡ଼, ଗଜପତି, କନ୍ଧମାଳ ଜିଲ୍ଲାରେ ଚାଷୀଙ୍କୁ ଆଗୁଆ ଯାହାକି ଟୋକନ ପ୍ରଦାନ କରାଯାଇଥିବାର ସୂଚନା ରହିଛି। ବାଲେଶ୍ୱରରେ ଆପଣଙ୍କର ଏବଂ ନୟାଗଡ଼ରେ ଆସନ୍ତା 29 ତାରିଖରେ ଧାନ ସଂଗ୍ରହ କରାଯିବ, ଅର୍ଥାତ୍ ଧାନ ମଣ୍ଡିଟି ଓପନ୍ ହେବ। ତା ସହିତ ଗଜପତି ଜିଲ୍ଲାରେ ଆସନ୍ତା 30 ତାରିଖ ଏବଂ କନ୍ଧମାଳ ଜିଲ୍ଲାରେ 31 ତାରିଖରେ ଧାନ ସଂଗ୍ରହ ଆରମ୍ଭ କରାଯିବ। ସେଥିପାଇଁ ସରକାରଙ୍କ ତରଫରୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 65,273 ଜଣ ଚାଷୀଙ୍କୁ ଯାହାକି ଟୋକନ ଦିଆଯାଇଛି। ନୟାଗଡ଼ ଜିଲ୍ଲାରେ 28,723 ଜଣ ଚାଷୀଙ୍କୁ ଟୋକନ ଦିଆଯାଇଛି। ସେହିପରି ଗଜପତି ଜିଲ୍ଲାରେ ଆପଣଙ୍କର 10,112 ଜଣ ଚାଷୀଙ୍କୁ ଯାହାକି ଟୋକନ ଦିଆଯାଇଛି ଏବଂ କନ୍ଧମାଳ ଜିଲ୍ଲାରେ 3174 ଜଣ ଚାଷୀଙ୍କୁ ଟୋକନ ଦିଆଯାଇଥିବାର ସୂଚନା ରହିଛି। ଏହିସବୁ ଜିଲ୍ଲାରେ ମଣ୍ଡିଗୁଡ଼ିକରେ ଅସ୍ଥାୟୀ ଆଶ୍ରୟସ୍ଥଳୀ, ପାନୀୟ ଜଳ, ଶୌଚାଳୟ ଭଳି ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତ୍ୟେକ ମଣ୍ଡିରେ ସିସିଟିଭି ମଧ୍ୟ ଲଗାଯାଇଛି। ତା ସହିତ ମନିଟରିଂ କରିବା ପାଇଁ ଅଧିକାରୀମାନଙ୍କୁ, ଏହା ସହିତ ସୁପରଭାଇଜିଂ କରିବା ପାଇଁ ଅଧିକାରୀମାନଙ୍କୁ ଉପସ୍ଥିତ ରହି ଧାନ ସଂଗ୍ରହ ପ୍ରକ୍ରିୟାକୁ ତଦାରଖ କରିବେ ବୋଲି ସରକାରଙ୍କ ତରଫରୁ ଯାହାକି ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଖନ୍ତୁ, ଆପଣମାନେ କନଫର୍ମ ହେଇଗଲେ ଯେ ଆପଣଙ୍କର ଚାରିଟା ଡିଷ୍ଟ୍ରିକ୍ଟରେ ମଣ୍ଡି ଆପଣଙ୍କର ନ ଓପନ୍ ହେବା ପୂର୍ବରୁ, ଅର୍ଥାତ୍ ମଣ୍ଡିଟି ନ ଖୋଲିବା ପୂର୍ବରୁ ସରକାରଙ୍କ ତରଫରୁ ଚାଷୀଙ୍କୁ ଟୋକନଟି ଦିଆଯାଇଛି। ଯାହାକି ଗତ ଶନିବାର ଦିନ ଚାଷୀଙ୍କୁ ଏହି ଟୋକନଟି ଆସିବାର ଯାହାକି ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ପୂର୍ବରୁ ଆପଣଙ୍କର 12ଟା ଡିଷ୍ଟ୍ରିକ୍ଟରେ ମଣ୍ଡିଟି ଖୋଲିଥିଲା, ଯେଉଁଟାକି ଆପଣଙ୍କର ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ଯାହାକି ଜାରି ରହିଛି। ଏହିସବୁ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଯାହାକି 1,41,381 ଜଣ ଚାଷୀଙ୍କଠାରୁ 6,30,438 ମେଟ୍ରିକ୍ ଟନ୍ ଯାହାକି ଧାନ ସଂଗ୍ରହ କରାସରିଛି। ଏହା ସହିତ ଦେଖନ୍ତୁ, କ୍ୱିଣ୍ଟାଲ ପିଛା ସରକାରଙ୍କ ତରଫରୁ ସର୍ବନିମ୍ନ ସହାୟକ ମୂଲ୍ୟ ଆପଣଙ୍କର 919 କୋଟି 13 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଇନପୁଟ୍ ସହାୟତା ବାବଦକୁ ଆପଣଙ୍କର 283 କୋଟି 61 ଲକ୍ଷ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟଙ୍କାଟି ଟ୍ରାନ୍ସଫର କରାଯାଇଛି। ତେବେ ଦେଖନ୍ତୁ, ଆପଣମାନେ କନଫର୍ମ ହେଇଗଲେ ଯେ ଯେଉଁ ଜାଗାରେ ଆପଣଙ୍କର ମଣ୍ଡିଟି ଓପନ୍ ହେଇନାହିଁ, ଅର୍ଥାତ୍ ଆପଣଙ୍କର ଚାରିଟି ଡିଷ୍ଟ୍ରିକ୍ଟରେ କିଛି ଦିନ ତଳେ ଆପଣଙ୍କର ଓପନ୍ ହେଇଯିବ। ଅର୍ଥାତ୍ ଆପଣଙ୍କର 2ରୁ 3 ଦିନ ଭିତରେ ଆପଣଙ୍କର 30 ତାରିଖ ଏବଂ 31 ତାରିଖରେ ମଣ୍ଡିଟି ଆପଣଙ୍କର ଚାରିଟା ଡିଷ୍ଟ୍ରିକ୍ଟରେ ଓପନ୍ ହେଇଯିବ। ସେଥିପାଇଁ ସରକାରଙ୍କ ତରଫରୁ ଆଗୁଆ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଆପଣଙ୍କର ଟୋକନଟି ପଠାଇ ଦିଆଯାଇଛି। ତା ସହିତ ଶନିବାର ଦିନ ମଧ୍ୟ ବହୁତ ସାରା ଚାଷୀଙ୍କୁ, ଅର୍ଥାତ୍ ଆପଣଙ୍କର ଯେଉଁ 12ଟା ଡିଷ୍ଟ୍ରିକ୍ଟରେ ପୂର୍ବରୁ ଧାନ କିଣାଯାଉଛି, ସେ ଡିଷ୍ଟ୍ରିକ୍ଟର ଚାଷୀଙ୍କୁ ମଧ୍ୟ ଟୋକନଟି ଦିଆଯାଇଛି। ତା ସହିତ ଏଇଟା ଆପଣଙ୍କର ଯେଉଁ ଚାରିଟି ଡିଷ୍ଟ୍ରିକ୍ଟ ରହିଛି, ସମୁଦାୟ ଆପଣଙ୍କର 17ଟା ଡିଷ୍ଟ୍ରିକ୍ଟକୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଟୋକନଟି ପ୍ରଦାନ କରାଯାଇଥିବାର ସୂଚନା ରହିଛି। ତେବେ ଦେଖନ୍ତୁ, ଆପଣଙ୍କର ଟୋକନଟି ଆସିଛି କି ନାହିଁ, ଆପଣମାନେ ପ୍ରଥମେ ଆପଣଙ୍କର ଯେଉଁ ଏସ୍ ଏମ୍ ଏସ୍ ବକ୍ସ ରହିଛି, ସେଇ ଏସ୍ ଏମ୍ ଏସ୍ ବକ୍ସଟିକୁ ଚେକ୍ କରନ୍ତୁ। ତା ସହିତ ଆପଣଙ୍କର ଟୋକନର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଆପଣ ଯାହାକି ଚେକ୍ କରିଦେଲା ପରେ କନଫର୍ମ ହେଇଯିବେ ଯେ ଆପଣଙ୍କୁ ସରକାରଙ୍କ ତରଫରୁ ଟୋକନଟି ଦିଆଯାଇଛି କି ନାହିଁ। ଯଦି ଆପଣଙ୍କୁ ଟୋକନଟି ମିଳିସାରିଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ୟେସ୍ ଲେଖିବେ। ଯଦି ଯେଉଁମାନଙ୍କର ଟୋକନଟି ମିଳିନାହିଁ, ତାହେଲେ ଆପଣମାନେ ନୋ ଲେଖିବେ।